ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ଆଜିର ଗୋଟେ ନୂଆ ମିନି ବ୍ଲଗକୁ। ଆଜିର ଏଇ ବ୍ଲଗରେ ଆମେ ଛତୁ, ମୁଁ ସକାଳୁ ସକାଳୁ ଉଠିକି ଆମର ସବୁ ଛତୁ ପ୍ୟାକିଂ ହଉଥିଲା। ମୁଁ ଭାବିଲି ଗୋଟେ ବଢିଆ ବଡ ଛତୁଟିଏ ହେଇଛି, 140-50 ଗ୍ରାମ ଗୋଟେ ଛତୁ। ଏଇଟା ଆପଣମାନେ ଦେଖୁଥିବେ କେତେ ବଡ ବଡ ସବୁ ଛତୁ ହେଇଛି। ମାର୍କେଟରେ ଏମିତି ଛତୁ ମିଳିବାଟା ବି ଆଜିକାଲି ବହୁତ କଷ୍ଟ। ମୁଁ ଭାବିଲି ଗୋଟେ ଛୋଟିଆ ଭିଡିଓ କରିଦେବା ଏଇ ଛତୁ ପ୍ୟାକିଂ ର, ଏଇ ପ୍ରୋସେସ ର, କେମିତି ଏତେ ବଡ ସାଇଜ ଛତୁ ହଉଛି। ପ୍ଲସ୍ ଆମର ଛତୁ ଅପଡେଟ ବି ମୁଁ ଦେବା ପାଇଁ ଚାହୁଁଥିଲି କି ଆମେ ଏଇ ଥାକ ଆଜି ପଡିଗଲାଣି, ନେକ୍ସଟ ଥାକ ଏଇନା ପଡିବ। ଆମର ଆକ୍ଚୁଆଲି ଏଇନା ଯୋଉ ଥାକ ପଡୁଛି ସେଠୁ କିଛି ବାହାରିବା ଆରମ୍ଭ ହେଇନାହିଁ। ଏଇଟା ସବୁ ଏକ୍ଜିଷ୍ଟିଂ ଆମର ଯୋଉ ଛତୁ ବେଡ୍ ପଡୁଥିଲା, ମସରୁମ ବେଡ୍ ପଡିଥିଲା, ସେଇଠୁ ବାହାରିଛି। ଦେଖିପାରୁଥିବେ କେତେ ସବୁ ମଞ୍ଜି ବୋତଲ ଆମେ ସବୁ ବାହାର କରିକି ୟୁଜ କରି ରଖା ହେଇଛି। ତାପରେ ଇଏ ହଉଛି ଯୋଉଟା ମଞ୍ଜି ଆମର ୟୁଜ ହଉଛି, ଏଇଟା ସବୁ ସେଇ ମଞ୍ଜି ରଖା ହେଇଛି ସବୁ, ମାନେ ଷ୍ଟୋର କରିକି ଗୋଟେ ହାଲକା ଖରା, ହାଲକା ମାନେ ଗରମ ଜାଗାରେ, ତାକି ତାର ସ୍ପ୍ରାଉଟିଂ ଟା ବଢିଆ ରହିବ, ମାଇସିଲମ ବଢିଆ ଗ୍ରୋଥ କରିବ, ଛତୁଟା ବଢିଆ ଭଲ କଲଚର ରହିବ। ଆଉ ଏଇଟା ହଉଛି ଆମର ଜାଣିପାରୁଥିବେ କୁଟା ଷ୍ଟୋରେଜ ମାନେ କିମ୍ବା କଚରା ଷ୍ଟୋରେଜ, ପୁରା ଏଇଟା ଗୋଟେ ଗୋଡାଉନ ଟା ଆମେ କରିଛୁ। ଏଠି ଆମର ଆଜି ବହୁତ ଇମ୍ପୋର୍ଟାଣ୍ଟ ଟପିକ ଆମେ ଗୋଟେ କଥା ହବା କି ଆମ ଗାଈର ଫ୍ୟାଟ କୁ ଆମେ ବଢେଇ ପାରିବା କି, ଆଉ ଯଦି ବଢେଇ ପାରିବା କେମିତି ବଢେଇ ପାରିବା? ଘାସ ଖାଇଲେ କି କୁଟା ଖାଇଲେ ଗାଈର ଫ୍ୟାଟ ରେ କିଛି ଫରକ ପଡେ କି? ତ ମୁଁ କହିବା ପାଇଁ ଚାହୁଁଛି ଫରକ ନିଶ୍ଚିତ ଭାବରେ ପଡେ। କୁଟା ଯଦି ଆପଣ ଦଉଛନ୍ତି, ଆଉ ବେଶୀ ନୂଆ ନୁହେଁ କି ବେଶୀ ପୁରୁଣା ନୁହେଁ, ମାନେ ମଝାମଝି ଟାଇପ ର ଯଦି କୁଟା ଦଉଛନ୍ତି, ଯୋଉଟା ହାଲକା ୟେଲୋଇଶ ଥିବ, ଦେଶୀ ନଥିବ, ଦେଶୀ ଭେରାଇଟିର ତାମାନେ ଆମର କୁଟା ନଥିବ, ଯଦି ସେଇଭଳିଆ କିଛି ଆପଣ କଚଡା କି କୁଟା ଦଉଛନ୍ତି, ଗାଈ ମାନଙ୍କର ତାମାନେ ଯୋଉଟା ଆପଣଙ୍କର କ୍ଷୀରର ଡେନ୍ସିଟି ଟା, ଫ୍ୟାଟ ଟା ନିଶ୍ଚିନ୍ତ ଭାବରେ ବଢିବ। ଆଉ ଏଇଟା ଆପଣ ମାନେ ଦେଖିପାରୁଥିବେ, ଏଇଟା ମୋର ଘାସ କ୍ୟାରିକୁ ଆମର ଆସିଛି। ଆମ ଘାସଟା ଏଇନା ଯୋଉ କଅଁଳିଆ କଅଁଳିଆ ନୂଆ ନୂଆ ଫ୍ରେଶ ବାହାରୁଛି, ସେଇ ଘାସ ବି କେବେ ଦବା କଥା ନୁହେଁ। ସେଇ ଘାସରୁ ନିଶ୍ଚିନ୍ତ ଭାବରେ ଟେଷ୍ଟ ଭଲ ରହିବ, ବଟ ଗାଈର କ୍ଷୀର ପତଳା ରହିବ। ଯେତେବେଳେ ଫ୍ରେଶ ଘାସ ଆପଣ ଦେବେ, ଯୋଉଟା କଅଁଳିଆ ଘାସ ଦେବେ କି କଞ୍ଚା ଘାସଟା ଦେବେ, ଗାଈର ଫ୍ୟାଟ ପରସେଣ୍ଟେଜ ଟା ନିଶ୍ଚିନ୍ତ ଭାବରେ କମିବ ହିଁ କମିବ, ଗ୍ୟାରେଣ୍ଟିଡ। ଘାସଟା ଟିକେ ବଢିବ, ଟିକେ ମ୍ୟାଚୁର ହବ, ତାପରେ ଆପଣ ଘାସଟା କାଟିକି ଦେବେ, ସେ ଗାଈର ମାନେ ଯୋଉଟା ଫ୍ୟାଟ ଟା ରହିବ ବହୁତ ଭଲ ରହିବ, ବହୁତ ସୁନ୍ଦର ରହିବ, ଆଉ ଟେଷ୍ଟ ଟା ବହୁତ ଭଲ ରହିବ। ଗାଈର କ୍ଷୀରର କଲର ଟା ଆମର ହାଲକା ୟେଲୋଇଶ ବି ରହିବ, ଟେଷ୍ଟ ଟା ଟିକେ ହାଲକା ମିଠା ରହିବ। ତ ଘାସ ଉପରେ ବି ବହୁତ ପାଠ ଅଛି, ବହୁତ ତାମାନେ ଆମର ଅଛି ଫର୍ମୁଲା ଅଛି କେମିତି ଆମେ ଠିକ ସେ ଦବା କଥା, କେମିତି ତାଙ୍କ ଗାଈର ଫ୍ୟାଟ ବଢିବ, କେମିତି ଟେଷ୍ଟ ଆପଣ ଇମ୍ପ୍ରୁଭ ହବ। କୁଟାରୁ ବି ସେଇଭଳିଆ ଅଛି। କୁଟା ବି ଆପଣ ଯଦି କଣ୍ଟିନ୍ୟୁଅସ ଦେଲେ, ଟିକେ ଏମିତି ଖାଲି ନାଇଁ ଦିନେ ଦି ଦିନ, କଣ୍ଟିନ୍ୟୁଅସ କୁଟା ଯଦି ଭଲ ପରିମାଣରେ ଦେଲେ, 6 କିଲୋ, 8 କିଲୋ, 10 କିଲୋ ଭଳିଆ ଦେଲେ ଗୋଟେ ଗାଈକୁ ସାଇଜ ଆଉ ତାର କ୍ଷୀର କାପାସିଟିର ହିସାବରେ, ତାହେଲେ ଆଉ ସେ କୁଟାଟା ମିନିମମ୍ 3-4 ମାସ ପୁରୁଣା ଥିବାର ଅଛି, 6 ମାସ ପୁରୁଣା ଥିବାର ଅଛି, ଦେଶୀ କୁଟା ନଥିବାର ଅଛି। ଯଦି ଦେଲେ ସେଇଭଳିଆ ତ ନିଶ୍ଚିନ୍ତ ଭାବରେ ଗାଈର ଫ୍ୟାଟ ବଢିବ। ଆଉ ସେଟା କ୍ଲୋଜଲି ଆପଣଙ୍କର ଯୋଉଟା ଗିରି ଗାଈ କିମ୍ବା ଆପଣ ମଇଁଷି ଫଇଁଷି ରଖିଲେ ଯେମିତି କ୍ଷୀର ଫ୍ୟାଟ ଟା ଥାଏ, ସେଇ ଟାଇପ ର କ୍ଷୀର ଫ୍ୟାଟ ଆଉ ଏସ୍ ଏନ୍ ଏଫ ଦିଟା ବଢିବ ଆପଣଙ୍କର। ତ ଆପଣ ଟ୍ରାଏ କରିପାରିବେ, ଚେଷ୍ଟା କରିପାରିବେ, ଏଇ ଫର୍ମୁଲାରୁ କାମ ଦଉଛି ନ ଦଉଛି। ଆମେ ଚେଷ୍ଟା କଲେ ହିଁ, ଟ୍ରାଏ କଲେ ହିଁ ଆମେ ଜାଣିପାରିବା, ଏକ୍ସପେରିମେଣ୍ଟ କଲେ ହିଁ ଆମେ ଜାଣିପାରିବା। ଆଉ ଏଇଟା ହିଁ ମୁଁ ଆଜିର ଜଣାଇବାକୁ ଚାହୁଁଥିଲି କି କ୍ଷୀର ପରସେଣ୍ଟେଜ କେମିତି ବଢିବ। ଏଇଟା ଆପଣ ଦେଖିପାରୁଥିବେ କେମିତି ୟେଲୋଇଶ, ହାଲକା ଗୋଲ୍ଡେନ ୟେଲୋଇଶ ଟାଇପ ର କୁଟାଟା ରହିଛି। ଏଇ ଟାଇପ ର କୁଟା ରହିଲେ ଆପଣ ଗାଈର ଫ୍ୟାଟ ନିଶ୍ଚିତ ଭାବରେ ବଢିବ। ଆଉ ଆମେ ଛତୁ ପରେ ଯୋଉ କୁଟାଟା ଆମେ କାଟୁ, ସେଇ କୁଟାଟା ଆମେ ଅପସାଇକଲ କରିକି ଗାଈ ମାନଙ୍କୁ ଆମେ ଚାରା ହିସାବରେ ୟୁଜ କରିକି ବ୍ୟବହାର କରୁ। ତ ଦେଖା ହବା ନେକ୍ସଟ ଭିଡିଓରେ, ଆହୁରି ଏକ୍ସାଇଟିଂ ଭିଡିଓ ଆଣିବି, ଅଲଗା ଟପିକରେ ଆଣିବି। ଜୟ ଜଗନ୍ନାଥ।